ମା ତାନୁ ଆଜି ବକ୍ସରେ କିସ୍ତି ବୋଲ ତରକାରୀ ଆଣିଲା କି ତରକାରୀ ଆଣିଲା କି ଦେଖିବା କାହିଁ କାହିଁ ପିଟା ଦେଖା ଦିଏ କି ତରକାରୀ ଯେ ଆଉ ତ ଆଉ ତା ଦେଖେ ମା ଚିକେନ ଆଣିଲା କି ମଟନ ତରକାରୀ ଆଣିଥିଲେ ଖାତୁ କାଳି ଆସେ ହଁ ବାହାରିଲା ବାହାରିଲା ହଁ ମା ଚିକେନ ନାହିଁ ବିରିୟାନୀ ନାହିଁ ମଟନ ନାହିଁ ଶାଗ ତରକାରୀ ୱାଓ କେତେ ସ୍ୱାଦ ହେଇକି ଥିବ ତାନୁଭି ମୁଁ ସାଙ୍ଗ ସେଥିପାଇଁ ସେ ମୋତେ ଦେବ ନେଇ କି ତାନୁଭି ତାନି ମୋତେ ଦେବୁ ନା ତୁଇ ଭଲ ପିଲା ତାନୁଭି ମୋତେ ଦେବ ନାଇଁ ଦେବ ଭଲ ପିଲା ତାନୁଭି ତାନି ଭଲ ପିଲା ନାଇଁ ଯେ ତାନି ଭଲ ପିଲା ନାଇଁ ତାନୁଭି